ଏବେ ଆତଙ୍କବାଦର ନୂଆ ଉପାୟ ଆପଣାଇଛି ପାକିସ୍ତାନ। ଭାରତ ସୀମାରେ ଚଳାଇଛି ନାର୍କୋ ଟେରରିଜମ, ନିଶା ଦ୍ରବ୍ୟ ଚାଲାଣ କରି ଜୁଟାଉଛି ଆତଙ୍କବାଦ ପାଇଁ ଅର୍ଥ। ଦୁଇ ଦିନ ଭିତରେ ଭାରତୀୟ ସୁରକ୍ଷା କର୍ମୀଙ୍କ ହାତରେ ଧରା ପଡ଼ିଲାଣି ବିପୁଳ ପରିମାଣର ନିଶା ଦ୍ରବ୍ୟ। ପାକିସ୍ତାନର ଚାଲକୁ ପଣ୍ଡ କରିଛି ଭାରତୀୟ ସୁରକ୍ଷା ଏଜେନ୍ସି। ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଭାରତ ସହିତ ଯୁଦ୍ଧ ବିରତି ପାଇଁ ବୁଝାମଣା କରିଛି ଆତଙ୍କବାଦୀ ଦେଶ ପାକିସ୍ତାନ। ମାତ୍ର ବେଶ ଚାଲାକିରେ ଏବେ ଚଳାଇଛି ନିଶାଦ୍ରବ୍ୟ ଚାଲାଣର ରାକେଟ। ଭାରତ ଭିତରକୁ ନିଶାଦ୍ରବ୍ୟ ଚାଲାଣ କରି ପାକିସ୍ତାନ ବିପୁଳ ପରିମାଣର ଅର୍ଥ ରୋଜଗାର କରିବା ସହିତ ଆତଙ୍କବାଦୀଙ୍କୁ ତାଲିମ ଦେବାରେ ଖର୍ଚ୍ଚ କରୁଛି ବୋଲି ଜଣାପଡ଼ିଛି। ଏହାକୁ ପାକିସ୍ତାନର ଏକ ନୂଆ ଚାଲ ବୋଲି ଜାଣିସାରିଲେଣି ଭାରତୀୟ ସୁରକ୍ଷା ଏଜେନ୍ସି। ସେଥିପାଇଁ ଜୋରଦାର କରାଯାଉଛି ଧରପଗଡ଼। ଭାରତ ବିରୁଦ୍ଧରେ ସମ୍ମୁଖ ଯୁଦ୍ଧ ବା ମୁକାବିଲା ପାଇଁ ଭୟଭୀତ ପାକିସ୍ତାନର ଏହା ନାର୍କୋ ଟେରୋରିଜିମ୍ ବା ନିଶା ଆତଙ୍କବାଦ ବୋଲି କହିଛି ଭାରତୀୟ ସୁରକ୍ଷା ଏଜେନ୍ସି। ମିଳିଥିବା ସୂଚନା ଅନୁସାରେ ଗତ ବୁଧବାର ଦିନ ଏଲ୍ଓସି ନିକଟରେ ବିଏସ୍ଏଫ୍ ଏବଂ ଜାମ୍ମୁ କାଶ୍ମୀର ପୁଲିସ ତରଫରୁ ହୋଇଥିବା ମିଳିତ ଅପରେସନରେ 10 କେଜି ହେରୋଇନ୍ ଜବତ କରାଯାଇଥିଲା, ଯାହାର ମୂଲ୍ୟ ହେଉଛି 50 କୋଟି ଟଙ୍କା। ଏହାକୁ ପାକିସ୍ତାନ ପଟରୁ ଆଣିଥିବା ସ୍ମଗ୍ଲରମାନେ ଅପରେସନ ଭୟରେ ପୁଣି ପାକିସ୍ତାନ ପଟକୁ ଚାଲି ଯାଇଥିବାରୁ ଏଥିରେ ପାକିସ୍ତାନର ଚୋରା ବେପାରୀ ଏବଂ ଆତଙ୍କବାଦୀଙ୍କ ହାତ ଅଛି ବୋଲି ପ୍ରମାଣିତ ହୋଇଛି। ଏହାର ଏକ ସପ୍ତାହ ପୂର୍ବରୁ ମଧ୍ୟ ସେହି ଅଞ୍ଚଳରୁ 10 କେଜି ହେରୋଇନ୍ ଜବତ କରିଥିଲେ ଭାରତୀୟ ସୁରକ୍ଷା ଏଜେନ୍ସି। ସେହିପରି ଏପ୍ରିଲ 14 ଏବଂ 15 ତାରିଖ ରାତିରେ ଆରବ ସାଗରରେ ଥିବା ଭାରତ ପାକିସ୍ତାନ ଜଳ ସୀମାରେ ଏକ ପାକିସ୍ତାନୀ ବୋଟ୍ରୁ ଜବତ ହୋଇଛି 30 କେଜି ହେରୋଇନ୍, ଯାହାର ମୂଲ୍ୟ ହେବ ପ୍ରାୟ 300 କୋଟି ଟଙ୍କା। ଭାରତୀୟ କୋଷ୍ଟଗାର୍ଡ ଏବଂ ଗୁଜରାଟ ATS ତରଫରୁ 8 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 18 ତାରିଖ ଦିନ ଲାକ୍ଷାଦ୍ୱୀପ ନିକଟରୁ ଏକ ପାକିସ୍ତାନୀ ବୋଟ୍ ଧରା ପଡ଼ିଥିଲା, ଯେଉଁଥିରେ ଥିଲା 300 କେଜି ହେରୋଇନ୍, ଯାହାର ମୂଲ୍ୟ ପ୍ରାୟ 5200 କୋଟି ଟଙ୍କା। ପୂର୍ବରୁ ଏତେ ଟଙ୍କାର ଓ ପରିମାଣର ନିଶାଦ୍ରବ୍ୟ କେବେ ଜବତ କରାଯାଇନଥିଲା। ଭାରତୀୟ ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ବୟାନ ଅନୁସାରେ ଏବେ ଏହା ହେଉଛି ପାକିସ୍ତାନର ନୂଆ ଆତଙ୍କବାଦ ମଡେଲ। ନାର୍କୋ ଟେରୋରିଜିମ୍ ଜରିଆରେ ପାକିସ୍ତାନ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ଓ ଆର୍ଥିକ ପରିସ୍ଥିତି ଖରାପ କରିବାକୁ ଚାହୁଁଛି। ଏଥିରୁ ମିଳୁଥିବା ଅର୍ଥକୁ ନିଜ ସୀମାରେ ଥିବା ଆତଙ୍କବାଦୀଙ୍କ ତାଲିମ ପାଇଁ ବ୍ୟବହାର କରୁଛି ପାକିସ୍ତାନ, ଯାହାକୁ ସମର୍ଥନ ଦେଉଛି ସେହି ଦେଶର ସେନାବାହିନୀ। ତେବେ ପାକିସ୍ତାନର ନୂଆ ଚାଲ ବାବଦରେ ଜଣାପଡ଼ିବା ପରେ ଏବେ ଅଧିକ ସତର୍କ ହୋଇପଡ଼ିଛନ୍ତି ଭାରତୀୟ ସୁରକ୍ଷା ଏଜେନ୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।